ଟି-20 ବିଶ୍ୱକପ୍ ଘୋଷଣା ସହିତ 5 ଜଣ ଧୂଆଁଧାର ଖେଳାଳିଙ୍କ ଟି-20 କ୍ୟାରିୟର ଶେଷ ହୋଇଯାଇଛି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କ୍ଷୀରରେ ପଡ଼ିଥିବା ମାଛିକୁ ଫୋପାଡ଼ିଲା ପରି ଟିମ୍ରୁ ବାହାର କରିଦେଇଛନ୍ତି। ଏବେ ଟିମ୍ ଇଣ୍ଡିଆର ଟି-20 ଟିମ୍ରେ ଏହି 5 ଜଣ ଆଉ କେବେ ନଜର ଆସିବେ ନାହିଁ। କେହି ବ୍ୟାଟ୍ରେ ତାଣ୍ଡବ ରଚିଛନ୍ତି ତ କେହି ବଲ୍ରେ। ତଥାପି ବିସିସିଆଇ ଏମାନଙ୍କ ସହ କଲା ବଡ଼ ବେଇମାନି। ଏହି 5 ଜଣ ଖେଳାଳି କେବେ ହିରୋ ଥିଲେ, କିନ୍ତୁ ଆଜି ବିସିସିଆଇଙ୍କ ପାଇଁ ହେଇଗଲେ ଭିଲିଆନ। ଏହି 5 ଜଣ ଖେଳାଳିଙ୍କୁ ଟିମ୍ରେ ସୁଯୋଗ ନ ଦେଇ ଚୟନକର୍ତ୍ତାମାନେ ନିଜର ପାଦରେ ନିଜେ କୁରାଢ଼ି ମାରିଦେଲେ। ଏବେ ଭାରତ କିପରି ଜିତିବ? ହଁ, ଟି-20 ବିଶ୍ୱକପ୍ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା ଟି-20 ସିରିଜ୍ ପାଇଁ ଭାରତୀୟ ଟିମ୍ର ଘୋଷଣା ହୋଇସାରିଛି। କିନ୍ତୁ ଏହି ଘୋଷଣା ସହିତ 5 ଜଣ ଭାରତୀୟ ଖେଳାଳିଙ୍କ ଟି-20 କ୍ୟାରିୟର ଏବେ ପୁରାପୁରି ଖତମ ହୋଇଯାଇଛି। ଏହି 5 ଜଣ ଖେଳାଳି କେବେ ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ୱିନର ସାଜିଥିଲେ, କିନ୍ତୁ ଆଜି ଏମାନଙ୍କୁ ହିଁ ନିଚ ଦେଖାଇ ଦିଆଗଲା। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ କପ୍ତାନ ସୂର୍ଯ୍ୟକୁମାର ଯାଦବ ଏହି 5 ଜଣ ଖେଳାଳିଙ୍କୁ କ୍ଷୀରରୁ ମାଛି ଫୋପାଡ଼ିଲା ପରି ଫୋପାଡ଼ି ଦେଇଛନ୍ତି। ଏତେ ଭଲ ଫର୍ମ ଥାଇ ମଧ୍ୟ ଏହି ଖେଳାଳିଙ୍କୁ ଟି-20 ଟିମ୍ରେ ସୁଯୋଗ ଦିଆଗଲା ନାହିଁ। ଅନେକ ଖେଳାଳି ତ ବ୍ୟାଟ୍ରେ ତାଣ୍ଡବ ରଚିଛନ୍ତି ତ ଅନେକ ବଲ୍ରେ ହାହାକାର ମଚାଇଛନ୍ତି। ଏବେ କିଏ ସେ 5 ଜଣ ଖେଳାଳି ଯାହାଙ୍କ କ୍ୟାରିୟର ସବୁଦିନ ପାଇଁ ବର୍ବାଦ ହୋଇଗଲା, ଆପଣଙ୍କୁ ଏହି ରିପୋର୍ଟରେ କହିବୁ। କିନ୍ତୁ ତା ଆଗରୁ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ପକ୍କା ଫ୍ୟାନ୍ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ କରିଦିଅନ୍ତୁ। ଏବଂ ଆପଣମାନେ କ'ଣ ଭାବୁଛନ୍ତି, ଏଥର ଟି-20 ୱାର୍ଲଡ କପ୍ କିଏ ଜିତିବ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଲିଷ୍ଟରେ ପ୍ରଥମ ନାମ ହେଉଛି ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ। ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଏହି ସେଇ ରିଷଭ ପନ୍ତ ଯିଏ ଟି-20 ବିଶ୍ୱକପ୍ 2024ରେ ତାଣ୍ଡବ ମଚାଇଥିଲେ। ଟି-20 ବିଶ୍ୱକପ୍ 2024ରେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରାଇବାରେ ରିଷଭ ପନ୍ତଙ୍କ ବହୁତ ବଡ଼ ହାତ ଥିଲା। ଲଗାତାର ଭଲ ଫର୍ମ ଥାଇ ମଧ୍ୟ ରିଷଭ ପନ୍ତଙ୍କୁ ଟିମ୍ରେ ଚୟନ କରାଗଲା ନାହିଁ। ରିଷଭ ପନ୍ତଙ୍କର ରେକର୍ଡ ସଞ୍ଜୁ ସାମସନଙ୍କ ଠାରୁ ମଧ୍ୟ ଭଲ। ରିଷଭ ପନ୍ତଙ୍କର ବ୍ୟାଟିଂ ଷ୍ଟାଇଲ ମଧ୍ୟ ସଞ୍ଜୁଙ୍କ ଠାରୁ ବେଶ ଅଲଗା। ରିଷଭ ପନ୍ତ ଜଣେ ଫିନିସର ବ୍ୟାଟ୍ସମ୍ୟାନ୍ ଭାବେ ପରିଚିତ, କିନ୍ତୁ ଟି-20 କ୍ରିକେଟରେ ସେମାନଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ ଦମଦାର ରହିଛି। ରିଷଭ ପନ୍ତଙ୍କର ୱିକେଟ୍ କିପିଂ ସ୍କିଲ୍ ମଧ୍ୟ ସଞ୍ଜୁଙ୍କ ଠାରୁ ଭଲ ବୋଲି ମନାଯାଏ। ବ୍ୟାଟ୍ସମ୍ୟାନ୍ମାନଙ୍କୁ ତ ଜଣାପଡ଼େ ନାହିଁ ରିଷଭ ପନ୍ତ କେତେବେଳେ ଷ୍ଟମ୍ପ ଉଡ଼ାଇ ଦିଅନ୍ତି। ଏଭଳି ପରିସ୍ଥିତିରେ ରିଷଭ ପନ୍ତଙ୍କୁ ବାହାର କରି ଚୟନକର୍ତ୍ତାମାନେ ନିଜ ପାଦରେ କୁରାଢ଼ି ମାରିଦେଲେ। ଏଭଳି ଭାବେ ମାନିବାକୁ ପଡ଼ିବ ଯେ ରିଷଭ ପନ୍ତଙ୍କ ଟି-20 କ୍ୟାରିୟର ସରିଗଲା। ସେମାନେ ବୋଧେ ଏବେ ଟେଷ୍ଟ ଓ ଓଡିଆଇ ପାଇଁ ଖେଳିବେ। ଏହି ଲିଷ୍ଟରେ ଦ୍ୱିତୀୟ ନାମ ହେଉଛି ଯଶସ୍ୱୀ ଜୟସ୍ୱାଲ। ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଏହି ସେଇ ଯଶସ୍ୱୀ ଯିଏ ନିଜର କାଉଣ୍ଟର ଆଟାକିଂ ବ୍ୟାଟିଂ ପାଇଁ ବେଶ୍ ଜଣାଶୁଣା। ଯଶସ୍ୱୀ ଜୟସ୍ୱାଲଙ୍କୁ ଲଗାତାର ଅଣଦେଖା କରାଯାଉଛି। ଯଶସ୍ୱୀ ଜୟସ୍ୱାଲଙ୍କର ବ୍ୟାଟିଂ ସ୍କିଲ୍ ଅଭିଷେକ ଶର୍ମାଙ୍କ ଠାରୁ ମଧ୍ୟ ଭଲ। ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ହେବା କାରଣରୁ ତାଙ୍କୁ ଲଗାତାର ସୁଯୋଗ ମିଳୁନି, କାରଣ ଅଭିଷେକ ଶର୍ମା ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଅଟନ୍ତି, ତେଣୁ ତାଙ୍କୁ ହିଁ ସୁଯୋଗ ଦିଆଯାଉଛି, ଯେତେବେଳେ ଯଶସ୍ୱୀ ଜୟସ୍ୱାଲଙ୍କ ସହ ଖୋଲାଖୋଲି ଧୋକା କରାଯାଇଛି। ସୟଦ ମୁସ୍ତାକ ଅଲି ଟ୍ରଫିରେ ଶାନଦାର ପ୍ରଦର୍ଶନ କରିବା ପରେ ମଧ୍ୟ ସେମାନଙ୍କୁ ଟିମ୍ରେ ଚୟନ କରାଗଲା ନାହିଁ। ଏବେ ଏହା ହିଁ ଅନ୍ୟାୟ ନୁହେଁ ତ ଆଉ କ'ଣ ଭାଇ? ଯେଉଁ ବ୍ୟାଟ୍ସମ୍ୟାନ୍ ଲଗାତାର ଭଲ ଫର୍ମରେ ଅଛି, ଲଗାତାର ରନ୍ କରୁଛି, ତଥାପି ଆପଣ ତାକୁ ଅଣଦେଖା କରୁଛନ୍ତି। ଏଭଳି ଦେଖିଲେ ତ ଲାଗୁଛି ଯେ ଯଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟ ଏବେ ଟି-20 କ୍ୟାରିୟର ବର୍ବାଦ ହୋଇଗଲା। ଅଭିଷେକ ଶର୍ମା ବ୍ୟତୀତ ଟିମ୍ରେ କୌଣସି ପ୍ରପର ଓପନର ବ୍ୟାଟ୍ସମ୍ୟାନ୍ ନାହାନ୍ତି। ସଞ୍ଜୁଙ୍କୁ କେତେବେଳେ ନମ୍ବର 5-6ରେ ତ ଖେଳାଯାଏ ତ କେତେବେଳେ ଓପନିଂ କରାଯାଏ। ଏଭଳି ଦେଖି ତ ଲାଗୁଛି ଯେ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇପାରିବ ନାହିଁ, କାରଣ ଭାଇ, ଟିମ୍ରେ ଦୁଇ ଜଣ ପ୍ରପର ଓପନର ବ୍ୟାଟ୍ସମ୍ୟାନଙ୍କୁ ଚୟନ କରିବା ଉଚିତ ଥିଲା। ତେବେ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଟି-20 କ୍ରିକେଟରେ 180ରୁ 190 ଷ୍ଟ୍ରାଇକ୍ ରେଟ୍ ସହ ବ୍ୟାଟିଂ କରନ୍ତି, ତାଙ୍କୁ ତ ଆପଣ ସୁଯୋଗ ଦେଉନାହାନ୍ତି। ଏଭଳି ଖେଳାଳିଙ୍କୁ ସୁଯୋଗ ଦିଆଯାଉଛି ଯାହାଙ୍କର ଗତ 20ଟି ମ୍ୟାଚ୍ରେ ଔସତ ବିଲକୁଲ ଖରାପ ରହିଛି। ଏଭଳି ଲାଗୁଛି ଯେ ଯଶସ୍ୱୀ ଜୟସ୍ୱାଲଙ୍କ ଠାରୁ ମଧ୍ୟ ଅଣଦେଖା କରାଯାଉଛି। ମାନିବାକୁ ପଡ଼ିବ ଯେ ଏମାନଙ୍କ କ୍ୟାରିୟର ମଧ୍ୟ ସରିଯାଇଛି। ଏହି ଲିଷ୍ଟରେ ତୃତୀୟ ନାମ ହେଉଛି ଋତୁରାଜ ଗାଇକୱାଡେ। ଏହି ସେହି ଋତୁରାଜ ଗାଇକୱାଡେ ଯିଏ ନିକଟରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ୱାନ୍ଡେ ସିରିଜରେ ଶାନଦାର ଶତକ ହାସଲ କରିଥିଲେ। ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଅଟନ୍ତି ଏବଂ ତାଙ୍କର ବ୍ୟାଟିଂ ଷ୍ଟାଇଲ ବାକି ଖେଳାଳିଙ୍କ ଠାରୁ ବେଶ ଅଲଗା। ଋତୁରାଜ ଗାଇକୱାଡେ ଯିଏ ନିଜର ସ୍ଥାନ ପାଇଁ ଲଗାତାର ହଇରାଣ ହେଉଛନ୍ତି। ଆରେ ଭାଇ, ଏମାନଙ୍କୁ ସୁଯୋଗ ଦେଇ ତ ଦେଖନ୍ତୁ। ଯଦି ସୁଯୋଗରେ ଚୌକା ନ ଲାଗେ, ତେବେ ପୁଣି କୁହନ୍ତୁ। ଯେମିତି ଆପଣ ଦକ୍ଷିଣ ଆଫ୍ରିକା ଓଡିଆଇ ସିରିଜରେ ସୁଯୋଗ ଦେଇଥିଲେ, ସେମାନେ ନିଜକୁ ସାବ୍ୟସ୍ତ ମଧ୍ୟ କରିଥିଲେ। ଋତୁରାଜ ଗାଇକୱାଡ ସହ ଲଗାତାର ଖେଲୱାଡ଼ କରାଯାଉଛି। ମେହମାନ ପରି ଏମାନଙ୍କୁ ଟିମ୍ରେ ସୁଯୋଗ ଦିଆଯାଏ। ଆଉ ଗୋଟିଏ ସିରିଜରେ ଆସନ୍ତି ଏବଂ ପୁଣି ବର୍ଷ ପାଇଁ ବାହାରେ ବସନ୍ତି। ଓପନିଂ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ଏମାନଙ୍କଠାରୁ ଭଲ ବୋଧେ କୌଣସି ବ୍ୟାଟ୍ସମ୍ୟାନ୍ ନାହାନ୍ତି। ତେବେ ଋତୁରାଜ ଗାୟକୱାଡ ନିଜର ଶେଷ ଟି-20 ମ୍ୟାଚ୍ ଜିମ୍ବାବୁଏ ବିପକ୍ଷରେ ଖେଳିଥିଲେ। ତାପରେ ଆଜି ପର୍ଯ୍ୟନ୍ତ ତାଙ୍କୁ ଟି-20ରେ ସୁଯୋଗ ଦିଆଗଲା ନାହିଁ। ଆଫ୍ରିକା ବିପକ୍ଷ ଦମଦାର ପ୍ରଦର୍ଶନ କରିବା ପରେ ମଧ୍ୟ ଏ ଲାଗୁଥିଲା ଯେ ଋତୁରାଜ ଗାୟକୱାଡଙ୍କୁ ଟି-20 ବିଶ୍ୱକପ୍ ପାଇଁ ଟିମ୍ରେ ଚୟନ କରାଯିବ, କିନ୍ତୁ ହେଲା ଠିକ୍ ଓଲଟା। ଏପରି ମାନିବାକୁ ପଡ଼ିବ ଯେ ଋତୁରାଜ ଗାୟକୱାଡଙ୍କର ମଧ୍ୟ ଏବେ ଟି-20 କ୍ୟାରିୟର ସରିଗଲା। ଏହି ଲିଷ୍ଟରେ ଚତୁର୍ଥ ନାମ ହେଉଛି ମହମ୍ମଦ ସିରାଜ। ହଁ, ସିରାଜ ଟି-20 ବିଶ୍ୱକପ୍ 2024ରେ ଭାରତୀୟ ଟିମ୍ରେ ଅଂଶ ରହିଥିଲେ, ଯେତେବେଳେ କି ତାଙ୍କର ପ୍ରଦର୍ଶନ ମଧ୍ୟ ବେଶ ଭଲ ଥିଲା। କିନ୍ତୁ ଏବେ ତାଙ୍କଠାରୁ ମଧ୍ୟ ମୁହଁ ଫେରାଇ ଦିଆଗଲା। ସିରାଜକୁ କେବଳ ଏବଂ କେବଳ ଟେଷ୍ଟ ମ୍ୟାଚ୍ରେ ହିଁ ଖେଳାଯାଉଛି। ନା ତାଙ୍କୁ ଓଡିଆଇରେ ସୁଯୋଗ ଦିଆଯାଉଛି, ନା ଟି-20ରେ। ଟେଷ୍ଟ କ୍ରିକେଟରେ ତ ସେ ନିଜକୁ ସାବ୍ୟସ୍ତ କରିଦେଇଛନ୍ତି, କିନ୍ତୁ ଟି-20ରେ ଏମାନଙ୍କୁ ଏତେ ସୁଯୋଗ ଦିଆଯାଉନାହିଁ। ଏଭଳି ମହମ୍ମଦ ସିରାଜଙ୍କ କ୍ୟାରିୟର ମଧ୍ୟ ଏବେ ସରିଯାଇଛି। ଏହି ଲିଷ୍ଟରେ ପଞ୍ଚମ ନାମ ହେଉଛି ଶ୍ରେୟସ ଅୟର। ହଁ, ଆପଣ ଠିକ୍ ଶୁଣିଛନ୍ତି, ଶ୍ରେୟସ ଅୟର, ଯିଏ ନିଜକୁ ଟି-20 କ୍ରିକେଟରେ ସାବ୍ୟସ୍ତ କରିସାରିଛନ୍ତି। 2025ରେ ଏମାନଙ୍କର ପ୍ରଦର୍ଶନ ମଧ୍ୟ ଦମଦାର ରହିଥିଲା। କିନ୍ତୁ ଜଣା ନାହିଁ ଚୟନକର୍ତ୍ତାମାନେ ଏମାନଙ୍କଠାରୁ କ'ଣ ଚାହୁଁଛନ୍ତି। ନା ଓଡିଆଇରେ ସୁଯୋଗ ଦିଆଯାଉଛି, ନା ଟି-20ରେ। ଟି-20 କ୍ରିକେଟରେ ଶ୍ରେୟସ ଅୟରଙ୍କୁ ଷ୍ଟ୍ରାଇକ୍ ରେଟ୍ 160ରୁ ଉପରେ ରହିଛି, କିନ୍ତୁ ତଥାପି ଏମାନଙ୍କୁ ଟିମ୍ରେ ସୁଯୋଗ ଦିଆଯାଉନାହିଁ। ଏଭଳି ଶ୍ରେୟସ ଅୟରଙ୍କ ମଧ୍ୟ ଟି-20 କ୍ୟାରିୟର ସରିଯାଇଛି। ତେବେ ଏହି ସେଇ ପାଞ୍ଚ ଜଣ ଖେଳାଳି, ଯାହାଙ୍କର ଟି-20 କ୍ୟାରିୟର ଏବେ ଧୀରେ ଧୀରେ ସରିବାକୁ ଯାଉଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଏମାନେ ପୁଣି ସୁଯୋଗ ପାଇବେ କି ନାହିଁ? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।